ହଁ ଦେବଶ୍ରୀ ବଳରାମଙ୍କର ଗୋଟିଏ ପୁଅ ଅଛି ଦେଖିବାକୁ ସୁନ୍ଦର ତାରି ସହିତ ଆପଣଙ୍କ ଝିଅର ବାହାଘର ଏ ନାମ ଗୋଟି ତାର ଆନନ୍ଦ ଆନନ୍ଦ ନାମ ଗୋଟି ତାର ଆନନ୍ଦ ଆନନ୍ଦ ବିପଦ ପୁରୀ ହେବ ଆନନ୍ଦ ବିପଦ ପୁରୀ ହେବ ଆନନ୍ଦ ଶୁଣି ନାରପତି ହରତେ ମତି ଶୁଣି ନାରପତି ହରତେ ମତି ବିଦାୟ ମାଗିନା ଚାଲିଲେ ଜ୍ୟୋତି ବିଦାୟ ମାଗିନା ଚାଲିଲେ ଜ୍ୟୋତି ଏ ପ୍ରସ୍ତାବ ମନକୁ ପାଇବା ଦେବଶ୍ରୀ ଏତେ ଭଲ ପ୍ରସ୍ତାବ ମୁଁ ହାତ ଛଡା କରିବିନି ମୋ ପ୍ଲାନ ଭିତରେ ବୁଢାବୁଢୀ ପଡିବେ ଦେଖିବି ଏ କାର୍ତ୍ତିକେୟକୁ ଝିଅକୁ ବାହା କରୁଛନ୍ତି ନା ଆନନ୍ଦ ଆନନ୍ଦକୁ ବାହା କରୁଛନ୍ତି ତାହେଲେ ମୁଁ ଚାଲିଲି ହଁ ଦେବଶ୍ରୀ ଆପଣ ନିଜେ ଯାଆନ୍ତୁ କୃଷ୍ଣ ବଳରାମଙ୍କୁ କହି ଝିଅ ବାହାଘର କରିଦିଅନ୍ତୁ ଗୋଟିଏ ପୁଅ ଆନନ୍ଦ ଗୋଟେ ଚମତ୍କାର ହବ ଦେବଶ୍ରୀ ନାରଦ ଆଜ୍ଞା କହି ଲଗାଇ ଦେଇ ରାଜା ବଲ୍ଲଭଙ୍କ ନିକଟରେ ବିଦାୟ ନେଇ ଚାଲିଗଲେ ନାରଦ କହି ଭାନୁ ଯାଇ